ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଥିବେ ଗୋଟେ ପରେ ଗୋଟେ ଜବ୍ ବାହାରିବାରେ ଚାଲିଛି। ଏସ୍ଏସ୍ସିରେ ତ ଆମେ ଭରପୁର ଜବ୍ ଯିଏ ନେଇପାରିବ, ଯିଏ ପଢ଼ିବ ହିଁ ନେବ, ଯିଏ କଠିନ ପରିଶ୍ରମ କରୁ, ଯେଉଁ ଭଲ ଭାବରେ ପଢ଼ିବ ତାକୁ ତ ନିଶ୍ଚିତ ଭାବରେ ମିଳିବ। ଆମେ ବି ସେ କଠିନ ପରିଶ୍ରମ ଆମେ ବି କରିବା। ଆମେ କେମିତି କରିବା? ଆମେ ଏସ୍ଏସ୍ସିର ଯେଉଁ ସିଲାବସ୍ଟା ସବୁଥିରେ ସମାନ ସିଲାବସ୍ ଅଛି। ସେଥିପାଇଁ ଆମେ ସେଇ ହିସାବରେ ଗୋଟେ ତୀରରେ ଯେମିତି ଆମେ 6ଟା 7ଟା ଶିକାର କରିପାରିବା, ଆମେ ସେହି ହିସାବରେ ପଢ଼ିବା। ଆମେ କ'ଣ କରିବା ନା, ଆମେ ପ୍ରଥମରେ ଜାଣିବା ଆମର ସିଲାବସ୍ କ'ଣ। ଆମେ ସମସ୍ତେ ଜାଣିଛନ୍ତି ଏସ୍ଏସ୍ସିରେ ସବୁଥିରେ ଷ୍ଟେନୋଗ୍ରାଫରକୁ ଛାଡ଼ିଦେଲେ ଆମର ସବୁଥିରେ ମ୍ୟାଥ୍ ପଡ଼ୁଛି, ଆଉ ସବୁଥିରେ ଇଂଲିଶ, ରିଜନିଂ, ଜିକେ ଏ 4ଟା ଯାକ କମ୍ପଲସରି। ତା ଭିତରେ କମ୍ପ୍ୟୁଟର ବି ଅଛି। OSSCର ଯେଉଁ ଦିଲ୍ଲୀ ପୋଲିସ ନାହିଁ କ'ଣ ଓଡ଼ିଶା ଯେଉଁ କନଷ୍ଟେବଲ୍ ବାହାରିଛି ସେଥିରେ ବି ଦେଖିବେ ଆମର କମ୍ପ୍ୟୁଟର ଅଛି। ଏକ୍ସଟ୍ରା ହେଉଛି ସେଥିରେ ଆମର କ'ଣ ରହିଲା, ଏକ୍ସଟ୍ରା କହିଲେ ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜଟା, ଓଡ଼ିଆ ବ୍ୟାକରଣଟା ସେଇଟା ଆପଣଙ୍କୁ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଆମେ ଏସ୍ଏସ୍ସିଟା ପଢ଼ିବା ଆଉ ଓଡ଼ିଆଟା ଆମେ ଆମ ତରଫରୁ ଏକ୍ସଟ୍ରା ସମୟ କାଢ଼ିକିରି ପଢ଼ିବା, ନହେଲେ ଆମର ବି ସେଇଟା ହେଇଯାଏ। ସେଥିପାଇଁ ସେଇଟା କମ୍ ସମୟ ଦେଲେ ବି ହେଇଯିବ, କିନ୍ତୁ ଆମର ଏସ୍ଏସ୍ସିଟାକୁ ପୁରା ଟାର୍ଗେଟ୍ କରିକି ପଢ଼ିବା। ପ୍ରଥମରେ କ'ଣ କରିବା, ଆମେ ବୁଝିବା କି ଆମର ସିଲାବସ୍ଟା କ'ଣ। ସିଲାବସ୍ରେ ସମସ୍ତେ ଜାଣିଲେ କ'ଣ କ'ଣ ଅଛି। ଆମେ ପ୍ରଥମରେ ଇଂଲିଶକୁ ଦେଖିବା। ଇଂଲିଶରେ ପଡ଼ୁଛି 25ଟା କ୍ୱେଶ୍ଚିନ୍ ପଡ଼ୁଛି। ସିଏ 25 ମାର୍କ ହେଉ ବା 50 ମାର୍କ ହେଉ, କିନ୍ତୁ 25ଟା କ୍ୱେଶ୍ଚିନ୍। କିନ୍ତୁ ଆମେ ଜାଣିବା ଗ୍ରାମାର ଗୋଟେ ପର୍ସନ୍, ଆଉ ଗୋଟେ ହେଲା ଭୋକାବୁଲାରୀ, ଆଉ ଗୋଟେ ହେଲା ରିଡ଼ିଂ କମ୍ପ୍ରିହେନ୍ସନ୍। ଏ 3ଟା ଯାକ ମିକ୍ସ ହେଲେ ଯାଇକିରି ଆମର ଇଂଲିଶର ଯେଉଁ ସିଲାବସ୍ଟା ଅଛି ସେଇଟା କମ୍ପ୍ଲିଟ୍ ହେବ। ତାହେଲେ ଆମେ ପ୍ରତିଦିନ କ'ଣ କରିବା, ଆମେ ପ୍ରତିଦିନ କିଛି ଗ୍ରାମାର ପଢ଼ିବା। ମୁଁ ଯେଉଁ ଗ୍ରାମାର ପାଇଁ, ଭୋକାବୁଲାରୀ ପାଇଁ, ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ ମୁଁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି, ମୁଁ ସେଥିରେ ବୁକ୍ ସେୟାର କରିଦେଇଛି। ଆପଣମାନେ ଡାଉନଲୋଡ଼୍ କରନ୍ତୁ ଆଉ ମିଶିକିରି ପଢ଼ିବା। ପ୍ରତିଦିନ ଆପଣମାନେ ମନେ ରଖିଥାନ୍ତୁ, ପ୍ରତିଦିନ 7ଟା ସମୟରେ ପ୍ରତିଦିନ ଭିଡ଼ିଓ ଆସିବ, ଆଉ ଭିଡ଼ିଓ ଦେଖିବେ। ଆଉ କେମିତି ପଢ଼ିବା, କାଲି ପଢ଼ିବା, ଆଜି ଯେଉଁଟା ଛଡ଼ା ଯିବ ସେଇଟା କାଲି ପଢ଼ିବା, ସେଇ ହିସାବରେ ପଢ଼ିବା। ତାହେଲେ ଆମେ କ'ଣ କରିବା, ଆମେ ପ୍ରତିଦିନ ସକାଳୁ ଉଠିଲା ମାତ୍ରେ ଆମେ ରିଡ଼ିଂ କମ୍ପ୍ରିହେନ୍ସନ୍ ପାଇଁ ପଢ଼ିବା। ମୁଁ ଇଂଲିଶ 3ଟା କି 4ଟା ବହି ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ି ଦେଇଛି। ଆପଣମାନେ ଉଠିଲା ମାନେ ଯେମିତି ହେଲେ ବି ଅଧଘଣ୍ଟେ ପଢ଼ନ୍ତୁ। ଇଂଲିଶଟା ଏବେରୁ କଣ୍ଟିନ୍ୟୁସ୍ କଲେ ଯାଇକିରି ଏଇଟା ଆମର ମାଇଣ୍ଡରେ କ୍ଲିକ୍ କରିବ। ଆମେ ଯଦି ରିଡ଼ିଂ କରିବା ଏବେ, ଆମର କ'ଣ ହେବ ନା, ଇଂଲିଶରେ ନ ଆସିଲେ ବି ଆମେ ତା'ର ଉତ୍ତରଟା ନ ଜାଣିଥିଲେ ବି ଆମର ସେଇଟା ମାଇଣ୍ଡରେ ଅଟୋମେଟିକ୍ ଆସିଯିବ। ସେଥିପାଇଁ ଆମେ ପ୍ରତିଦିନ ରିଡ଼ିଂ କରିବା। ଆଉ ତାପରେ ରହିଲା ଭୋକାବୁଲାରୀର କୌଣସି ତା'ର ସର୍ଟକଟ୍ ମେଥଡ଼ ହିଁ ନାହିଁ। ଏଥିରେ ଆମର ଭୋକାବୁଲାରୀରେ କ'ଣ ଯାଉଛି, ସିନୋନିମ୍ ସମାନର୍ଥବୋଧକ ଯେଉଁ ଶବ୍ଦ, ଆଉ ଆଣ୍ଟୋନିମ୍ ହେଲା ବିପରୀତ ଅର୍ଥବୋଧକ ଶବ୍ଦ, ତାପରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ରହିଲା, ତାପରେ ଇଡ଼ିୟମ୍ସ ଫ୍ରେଜ୍, ଏ 4ଟା। ଏଗୁଡ଼ାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଟାକୁ ଆମକୁ ପ୍ରତିଦିନ ଘୋଷିବାକୁ ପଡ଼ିବ। ପ୍ରତିଦିନ ଆମକୁ ମିନିମମ୍ 100ଟା ଘୋଷିବାକୁ ପଡ଼ିବ। 100 ନହେଲେ ବି 60-70ଟା ନିଶ୍ଚିତ ଭାବରେ। ପ୍ରତିଦିନ ଆମେ କ'ଣ କରିବା ନା, ପ୍ରତିଦିନ 30ଟା ସିନୋନିମ୍, 30ଟା ଆଣ୍ଟୋନିମ୍, ଆଉ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ବି 30ଟା, ଆଉ ଇଡ଼ିୟମ୍ସ ଫ୍ରେଜ୍ ବି 30ଟା ପଢ଼ିବା ମାନେ ଘୋଷିବା। ଯେତିକି ରିଭିଜନ୍ କରିବା, ଯେତିକି ଘୋଷିକିରି ଯିଏ ଯେତିକି ମନେ ରଖିପାରିବ ତା ପାଇଁ ସେତିକି ଭଲ। ଆଉ ଆମର ଯେଉଁ ନିତୁ ମାମୁଙ୍କର ବହି ଅଛି ସେଥିରେ ସବୁ କିଛି ଦିଆହେଇଛି, ଆଉ ଆପଣ ଖାଲି ପଢ଼ିବାକୁ ପଡ଼ିବ। ଆଉ ଆମର ଇଂଲିଶ କମ୍ପ୍ଲିଟ୍ ହେଲା। ଆଉ କ'ଣ ରହିଲା, ମ୍ୟାଥ୍ ରହିଲା। ମ୍ୟାଥ୍ରେ ବି ଆମେ ପ୍ରତିଦିନ ଗୋଟେ ମୁଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ସେଥିରେ
କ'ଣ ମୁଁ ଯେଉଁ ଦିନ ଯେଉଁ ବିଷୟଟା ଆପଣଙ୍କୁ କରିବା ପାଇଁ କୁହାଯିବ ସେ ବିଷୟଟା 2 ଦିନ ଦିଆଯିବ ନହେଲେ 3 ଦିନ ଦିଆହେବ। ସେତିକି ଭିତରେ ଆପଣ ଗୋଟେ ଚାପ୍ଟର ସାରିବାକୁ ପଡ଼ିବ। ବେଶୀ ଦିନ ନେଲେ ହେବନି, କାହିଁକିନା ଆମର CHSL କେତେ ଦିନ ରହିଲା? ମାତ୍ର 60 ଦିନ ରହିଲା। ଆମକୁ 30-40 ଦିନ ଭିତରେ କମ୍ପ୍ଲିଟ୍ କରିକିରି ଆମକୁ ରିଭିଜନ୍ କରିବାକୁ ପଡ଼ିବ, ତାହେଲେ ଯାଇକିରି ହେଇପାରିବ, ନହେଲେ ଆମର ହେଇପାରିବ ନାହିଁ। ସେଥିପାଇଁ ପ୍ରଥମରେ କ'ଣ ପଢ଼ା ହେବ ତାକୁ ଆମର ଯେଉଁ ଟାର୍ଗେଟ୍ ଭିଡ଼ିଓ ଆସିବ ସେଥିରେ ମୁଁ ସେଗୁଡ଼ାକୁ କମ୍ପ୍ଲିଟ୍ କରିବି। ଆଉ ଏଥିରେ ଖାଲି ଆମର ସିଲାବସ୍ଟା ଡିସ୍କସନ୍ ହେଉଛି। ଆଉ ତାପରେ ରିଜନିଂ ରହିଲା। ରିଜନିଂରେ ତ ଆପଣମାନେ ଜାଣିଛନ୍ତି, ରିଜନିଂ ସମସ୍ତଙ୍କର ଏମିତି କଲେ ବି ଆପଣଙ୍କର କେତେ ଆସିବ? 10-15 ମାର୍କ ସମସ୍ତଙ୍କର ଆସିବ ହିଁ ଆସିବ। ଆଉ ଯେଉଁ ରହିଲା 10 ମାର୍କ ସେଇଟା ପାଇଁ ଆମକୁ ପଢ଼ିବାକୁ ପଡ଼ିବ। ସେଇଟା ବି କେଉଁଦିନ କ'ଣ ପଢ଼ାଯିବ ଆମର ଯେଉଁ ଟାର୍ଗେଟ୍ ଭିଡ଼ିଓ ତାକୁ ବି କୁହାହେବ। ତାପରେ ରହିଲା ଜିକେରେ ଆମର କ'ଣ କ'ଣ ପଡ଼ିବ? ଜିକେରେ ପଡ଼ୁଛି ଆମର ହିଷ୍ଟ୍ରି ପଡ଼ୁଛି, ଜିଓଗ୍ରାଫି ପଡ଼ୁଛି, ତାପରେ ଇକୋନୋମିକ୍ସ ପଡ଼ିବ, ତାପରେ କମ୍ପ୍ୟୁଟର ବି ସେଠି ମିଶିକି ରହୁଛି, ସାଇନ୍ସ ବି ରହୁଛି, ସବୁ ପଢ଼ିବାକୁ ପଡ଼ିବ। ତାପରେ ଆମେ କେମିତି ପଢ଼ିବା? ଆମର ଯେଉଁମାନେ ଥରେ ପଢ଼ିଛନ୍ତି ତ ତାଙ୍କ ପାଇଁ ସହଜ ହେଇଯିବ, କିନ୍ତୁ ଯେଉଁମାନେ ପଢ଼ିନାହାନ୍ତି ସେମାନଙ୍କ ପାଇଁ ଏଠି ଗୋଟେ ସବଜେକ୍ଟ ପାଇଁ, ସବଜେକ୍ଟ ନୁହଁ, ଏଠି ଗୋଟେ ଜିଓଗ୍ରାଫି ପଢ଼ିବ ତ 5 ଦିନରେ ଯେମିତି ଖତମ କରିବ। ଜିଓଗ୍ରାଫିଟା 5 ଦିନରେ ଖତମ କରିବ, ହିଷ୍ଟ୍ରି ବି 5 ଦିନରେ ଖତମ କରିବ, ତାହେଲେ ଯାଇକି ହେବ। ଆମ ସାଇନ୍ସର 3ଟା ଫେଜ୍, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏ 3ଟା ଯାକ ଯେମିତି ଖତମ ହେବ ସେଇ ହିସାବରେ ପାଠ ପଢ଼ିବାକୁ ପଡ଼ିବ। ଆଉ ଏବେ ଯଦି ନ ପଢ଼ିବ ନା, ଏତେ ସବୁ ଜାଣିଲା ପରେ ବି ଯଦି ଏବେ ପାଠ ନ ପଢ଼ିବ ତାହେଲେ ନିଜ ପ୍ରତି ପାପ କରୁଛ। ନିଜ ମା' ବାପା ପ୍ରତି ତ ମୁଁ ବି ପାପ କରୁଛି, କାହିଁକିନା ଏପର୍ଯ୍ୟନ୍ତ ସକ୍ସେସ୍ ମିଳିନି। ଦେଖିବା, ସେଥିପାଇଁ ଏ ବର୍ଷ 2024 ନୁହଁ 23ରେ ହିଁ ମିଳିବ ଏଇଭଳିଆ 2023ରେ ଗୋଟେ ଚାକିରି କରାଯିବ। ଏଇଟା ଭାବିକିରି ହିଁ ପାଠ ପଢ଼ନ୍ତୁ। ଆଉ ମୁଁ ଯେଉଁ ଛାଡ଼ିବି ତାର ରେସ୍ପନ୍ସ ନିଶ୍ଚିତ ଭାବରେ ଦେବେ, କାହିଁକିନା ରେସ୍ପନ୍ସ ଯଦି ନ ଦେବେ ତାହେଲେ ମୁଁ ବି ଜାଣିପାରିବିନି ମୁଁ କେତେ ନମ୍ବର ରଖିଲି। ମୁଁ ତ କହିବି, ଆପଣମାନେ ବି କେତେ ନମ୍ବର ରଖୁଛନ୍ତି, କେମିତି କରୁଛନ୍ତି ତାହା ବି କରିବା। ଆଉ ତାପରେ ଆମର ସିଲାବସ୍ଟା ଜାଣି ସାରିଲା ପରେ ଆମେ କ'ଣ କରିବା? ପ୍ରଥମ ଜିନିଷ ହେଉଛି କ'ଣ ପଢ଼ିବ। ତ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ହେଉ କିମ୍ବା PDF ହେଉ ମୁଁ ସବୁ କିଛି ଯୋଗାଇ ଦେବି। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ 3-4ଟା ସଫ୍ଟୱେର୍ ମାନେ ମୋବାଇଲ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ଗୋଟେ ହେଉଛି ମ୍ୟାଥ୍ ଟ୍ରିକ୍ସ। ସେଥିରେ କ'ଣ ହେବ ନା ଆପଣଙ୍କର କାଲକୁଲେସନ୍ ବଢ଼ିବ, କେମିତି ଆମର ସ୍ପିଡ଼ରେ ମ୍ୟାଥ୍ ଗୁଡ଼ାକ କରିପାରିବେ। ତାପରେ ହେଉଛି ଆମର ଇଂଲିଶ ପାଇଁ ଗୋଟେ ମଧ୍ୟ ଅଛି। ତାପରେ ଆଉ ଗୋଟେ କ'ଣ ହେଉଛି, ଆପଣ ଯଦି ପାରୁଛନ୍ତି 30 ପର୍ଯ୍ୟନ୍ତ ପଣିକିଆ ପୁରା କମ୍ପ୍ଲିଟ୍ କରନ୍ତୁ। ଆଉ 20 ପର୍ଯ୍ୟନ୍ତ କ୍ୟୁବ୍, ଆଉ ହେଲା 30 ପର୍ଯ୍ୟନ୍ତ ସ୍କୋୟାର୍, ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ନହେଲେ ମ୍ୟାଥ୍ ଆପଣ କେବେ ବି 25ଟାରୁ 50 ଆଟେମ୍ପ୍ଟ ହିଁ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମ୍ୟାଥ୍, କ୍ୟୁବ୍, ସ୍କୋୟାର୍ ଏଗୁଡ଼ା ସବୁ କମ୍ପ୍ଲିଟ୍ କରନ୍ତୁ। ନହେଲେ ଆପଣ କ'ଣ କରିବେ ନା, ଆପଣ ଗୋଟେ କାଗଜରେ ଲେଖିଦିଅନ୍ତୁ। ତାପରେ ଆପଣ ଯେଉଁଠି ପଢ଼ୁଛନ୍ତି ସେ ସାଇଡ଼୍ରେ ସେ ପଣିକିଆ ହେଉ ସେଗୁଡ଼ା ଯାହା ମୁଁ କହିଲି ସେଗୁଡ଼ାକ ଚିପକାଇ ଦିଅନ୍ତୁ। ତାହେଲେ ଯେତେବେଳେ ପଢ଼ିବେ ଆପଣ ଦେଖିଦେବେ, ତାପରେ କରିବେ, ତାହେଲେ ହେଇଯିବ। ଏ ଭିଡ଼ିଓଟା ବହୁତ ଲମ୍ବା ହେଉଛି, ମୋର ଷ୍ଟୋରେଜ୍ ବି ବହୁତ କମ୍ ଅଛି, ସେଥିପାଇଁ ଏତିକି କରିବା। ମୁଁ ନେକ୍ସଟ ଭିଡ଼ିଓ ଯେଉଁ ଛାଡ଼ିବି ସେଇଟା ଟାର୍ଗେଟ୍ ଭିଡ଼ିଓ ହେବ। ଆଉ କ'ଣ ପଢ଼ିବା, କାଲି ଆମେ କ'ଣ ପଢ଼ିବା ସେ ବିଷୟରେ ଭିଡ଼ିଓଟା ହେବ। ଆଉ ଯେଉଁମାନେ ବି ପଢ଼ୁଛନ୍ତି ବା କେମିତି ପଢ଼ିବେ ଜାଣିପାରୁନାହାନ୍ତି, ଏ ଭିଡ଼ିଓଟା ନିଶ୍ଚିତ ଭାବରେ ତାକୁ ସେୟାର କରନ୍ତୁ, କାହିଁକିନା ସିଏ ବି ଗୋଟେ ଗାଇଡ଼ାନ୍ସ ଖୋଜୁଥିବେ। ବହୁତ ପିଲା ବି ଖୋଜୁଥିବେ ଓଡ଼ିଶାରେ। ମୁଁ ତ ନିଜେ ଗାଇଡ଼ାନ୍ସ ହିଁ ମୁଁ ପାଉନଥିଲି, ମୁଁ ବି ଗୋଟେ ସୋର୍ସରୁ ମୁଁ ପାଇଛି, ସେଥିପାଇଁ ମୁଁ ଯୋଡ଼ି ହେଇଛି ଯେହେତୁ ସେଥିପାଇଁ। ଆଉ ଆପଣମାନେ ଯେଉଁ ପାଉଛନ୍ତି, ଯେଉଁମାନେ ପାଉନାହାନ୍ତି ତାଙ୍କୁ ବି ସେୟାର କରନ୍ତୁ। ଆଉ ଏଇ ଯେଉଁ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଯଦି କରିଛନ୍ତି ତ ଭଲ କଥା। ଆଉ କ'ଣ, ସେତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏ ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ। ଜୟ ଜଗନ୍ନାଥ।